ନମସ୍କାର, ମୁଁ ସମରେନ୍ଦ୍ର ବେହେରା। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ଜନ୍ମ ଜୟନ୍ତୀ ଏବଂ ଏହି ଜନ୍ମ ଜୟନ୍ତୀକୁ ଆମେ ଗୁରୁଦିବସ ଭାବେ ପାଳନ କରୁଛୁ। ତେଣୁ ସାରା ବିଶ୍ୱବାସୀଙ୍କୁ ଗୁରୁଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି ଗୁରୁଦିବସ ଅବସରରେ ମୁଁ ଏକ ପତ୍ରଟିକୁ କାଟି ବା ଏକ ପତ୍ର ସାହାଯ୍ୟରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କର ପ୍ରତିଛବିଟିକୁ ତିଆରି କରିଛି ଏବଂ ଏହି ପ୍ରତିଛବି ମାଧ୍ୟମରେ ସାରା ବିଶ୍ୱରେ ଯେତେ ସବୁ ଗୁରୁ ଅଛନ୍ତି ତାଙ୍କୁ ପ୍ରଣାମ ଜଣାଇବା ସହିତ ଗୁରୁଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।